ନମସ୍କାର। ଆଜି ଅଫିସରେ ଗୋଟେ କଥା ମୋତେ ବହୁତ ଦୁଃଖ ଦେଲା, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ଆଉ ଭାବୁଛି ମୁଁ ଜାଣିଛି, ମାନେ ଅଫିସରେ ଗୋଟେ ଯୁକ୍ତିତର୍କ ହେଇଗଲା, ଛୋଟିଆ ଯୁକ୍ତିତର୍କ, ମାନେ କିଛି ଖରାପ ନୁହେଁ, ଗୋଟେ ଭଲ କଥାରେ, ମାନେ ଗୋଟେ ଶବ୍ଦକୁ ନେଇକି, ତାର ଉଚ୍ଚାରଣକୁ ନେଇକି କଥାବାର୍ତ୍ତା ଯୁକ୍ତିତର୍କ ହେଲା। କିନ୍ତୁ ଏଇ କଥା ସତ ଯେ ଆମେ କେବେ ବି କାହା ସହିତ ଯୁକ୍ତି କରିବା ଉଚିତ ନୁହେଁ, କାରଣ ଯଦି ଆପଣ ଠିକ୍ ଅଛନ୍ତି ତ ଯୁକ୍ତି କରିବାର ଆବଶ୍ୟକତା ନାହିଁ, ଥରେ କହିଦେବେ। ଆଉ ଯଦି ଆପଣ ଭୁଲ ଅଛନ୍ତି ତ ଆଦୌ ସେଠି କିଛି କହିବାର ଆବଶ୍ୟକତା ନାହିଁ। ତେବେ ସେ ଯାହା ହଉ, କଥାଟି ଏଇଆ ଥିଲା, ଓଡ଼ିଆ ଶବ୍ଦ ସିଂହକୁ ନେଇକି ଉଚ୍ଚାରଣ। ଆପଣମାନେ ମୋତେ କୁହନ୍ତୁ, ସେଇଟା ସିଂହ ନା ସିଂହ? ଏ ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଛି, ବହୁତ ଦିନ ତଳେ ମୁଁ ଓଡ଼ିଆର ମାନେ ସମାଚାର ଶୁଣୁଥାଏ, ଯେଉଁଥିରେ ଗୋଟେ ଚ୍ୟାନେଲରେ ସିଂହ ବୋଲି କହୁଥାନ୍ତି ସେ ଉପସ୍ଥାପିକା ଜଣକ। ତେବେ ମୋର ସେତେବେଳେ ଭାରି ମନ ଦୁଃଖ ହେଇଥିଲା। ମୁଁ ଭାବିଥିଲି ଯେ ମୁଁ ଏଇ କଥାଟାକୁ ଗୋଟେ ପେପରରେ ହଉ, କେଉଁଥିରେ ହଉ ବାହାର କରିବି, ଯେଉଁଥିରେ ଲୋକମାନେ ଜାଣିପାରିବେ ଠିକ୍ ଉଚ୍ଚାରଣ। ଅନେକ ଲୋକ ଜାଣିଛନ୍ତି, କିନ୍ତୁ କଥା ହେଉଛି ଆମେ ତ ଜାଣିଥିବା କଥା ନୀରବରେ ରହିଯାଉଛନ୍ତି, ସେଇଥିପାଇଁ ସମାଜଟା ସୁଧୁରି ପାରୁନି। ଆଉ ସାହିତ୍ୟ ତ ସମାଜର ହିତ ପାଇଁ ନିହାତି ଜାଣିବା ଦରକାର ସେ ଠିକ୍ କଥାଟାକୁ। ତେବେ ଆଉ ଡେରି କରିବାନି, ଆମେ କଥାଟା ଉପରେ ଆଲୋଚନା ଆରମ୍ଭ କରିବା। ଆମେ ଯେତେବେଳେ ଲେଖନ୍ତି, ଲେଖନ୍ତି କ'ଣ? ସରେ ଅନୁସାର ଦିଅନ୍ତି, ଦନ୍ତେଶରେ ଅନୁସାର ଦିଅନ୍ତି, ହର୍ଷେଇକାର ଦିଅନ୍ତି, ହ ଲେଖନ୍ତି। ତ ଉଚ୍ଚାରଣ ଯେତେବେଳେ ଅନୁସାର ଦିଅନ୍ତି ଗୋଟେ ଶବ୍ଦରେ, ଉଚ୍ଚାରଣ ଆମେ କ'ଣ କରନ୍ତି? ସରେ ଅନୁସାର ଦେଲେ ସଂ, ହର୍ଷେଇକାର ଦେଲେ ସିଂ, ତାପରେ ଅଛି କ'ଣ? ହ। ଆମେ କ'ଣ କହିବା? ସିଂ ହ। ତ ମୁଁ ସେ କଥାଟାକୁ ଆମେ ଟିକେ ଲେଖିକି ବୁଝିବା। ଏଇଠି ଆମେ ଧର ଲେଖିବା ସିଂହ, ଦନ୍ତେଶ ଅନୁସ୍ୱାର ସିଂ ହ। କ'ଣ ଲେଖିଲେ ଆମେ? ସିଂ ହ। ଏଇଟା ହେଉଛି ଠିକ୍। କିନ୍ତୁ ଆମେ ଯଦି କହିବା ସିଂହ, ତାହେଲେ ଆମେ କ'ଣ ଲେଖିଲେ ସିଂହ କହିବା? ଏମିତି ଲେଖିଲେ କହିବା ସିଂହ, ସି ହଁ, ସିଂହ ଭୁଲ, ଏଇଟା ଠିକ୍। ସେମିତି ଆଉ ଗୋଟେ ଶବ୍ଦ ଅଛି, ସଂହତି, ଜାତୀୟ ସଂହତି। ଆମେ ଲେଖିବା ସଂହତି, ହେଲା କି? ସଂ ହ ତି, ସଂହତି। ଆଉ କ'ଣ ଆମେ ଆକୁ କହିବା ସଂହତି? ଜାତୀୟ ସଂହତି କହନ୍ତି କି ଆମେ କ'ଣ କହନ୍ତି? ଜାତୀୟ ସଂହତି। ଆଚ୍ଛା, ଆଉ ଗୋଟେ ସେମିତି, ଆଉ କିଛି ମୋତେ କହିବା ଦରକାର ନାହିଁ। ସେ ବ୍ୟକ୍ତି ଜଣକ ଭାବୁଥିଲେ ଯେ ମୁଁ କହୁଛି ସିଂହ, ମାନେ ଯେମିତିକି ସିଂହ ଅଲଗା, ସିଂହ ଯେଉଁଟା ପଶୁଙ୍କ ମୁଣ୍ଡରେ ଉଠେ ସିଂହ, ସେ ବନାନ ଅଲଗା, ସେଟା ହେଉଛି ତାଲବ୍ୟସର ହର୍ଷଇକାର, ଏଇଟା ହେଉଛି ସିଂହ, ପଶୁଙ୍କର ଯେଉଁ ସିଂହ ଉଠେ, ଏଇଟା ଠିକ୍ ଅଛି। ଏ ସିଂହ ଅଲଗା, ମୁଁ ଏଇ ଅଙ୍ଗଙ୍କ କଥା କହୁନି। କିନ୍ତୁ ସେ ଭାବୁଛନ୍ତି ସେ ଲୋକମାନଙ୍କୁ ସେଠି ରିପ୍ରେଜେଣ୍ଟ କଲେ ଯେ ମୁଁ କହୁଛି ସିଂହ, ସିଂହ ମୁଣ୍ଡରେ ଉଠେ, ଆମର ସିଂହ କହିବାର ନାହିଁ। ମୋତେ ବହୁତ ତାଚ୍ଛଲ୍ୟ କରିକି ସେ କହିଲେ। ସେଇଟା ମୋ ପାଇଁ ବଡ଼ କଥା ନୁହେଁ, ତାଙ୍କ ଜ୍ଞାନ ଅନୁସାରେ ସେ କଥା କହିଛନ୍ତି, ସେଇଟା ବଡ଼ କଥା ନୁହେଁ କି ସେଇଟା କି ଭୁଲ ଭାବେ, ବରଂ ଭଲ ହେଲା ଯେ ତାଙ୍କରି ବାହାନାରେ ଆଜି ମୋତେ ଏ କଥା ଗୁଡ଼ା ଆପଣମାନଙ୍କ ସମ୍ମୁଖରେ କହିବାକୁ ପଡ଼ିଲା। ମୁଁ ନିଜେ ଆସିକି ଦେଖିଲି, ଆମର ବର୍ଣ୍ଣବୋଧରେ ବହିରେ ଏମିତି ଅନେକ ଶବ୍ଦ ଅଛି, ଏ ବହିଟାକୁ ବି ମୁଁ ଆଣିଛି। ଦେଖନ୍ତୁ, ଯେମିତି କଂସ, କଂସ ନୁହେଁ କଂସ, ବଂଶ ନୁହେଁ ବଂଶ, ଅଂଶ ନୁହେଁ ଅଂଶ, ସିଂହ ନୁହେଁ ସିଂହ, ହିଂସା ନୁହେଁ ହିଂସା, ଅଂଶୁ, ମାଂସ, ବଂଶୀ, ସଂସାର, ସଂସାର ନୁହେଁ, ଏ ସଂସାର ସାରା ନୁହେଁ, ସଂସାର ସାରା, କିଂଶୁଳ, ସଂଶୟ, ମୀମାଂସା, ଦଂଶନ, ସମ୍ବାଦ, ବିଂଶତି, ସଂହତି, ସଂହତି ନୁହେଁ। ଆହୁରି ୟାର କ୍ଲାରିଟି ପାଇଁ ମୁଁ ମୋବାଇଲର ମଧ୍ୟ ସାହାଯ୍ୟ ନେଇଛି। ଆମର ଯେଉଁଟା ୱିକିପିଡ଼ିଆରୁ ମୁଁ ଦେଖିଲି, ମାନେ ଏହାର ପ୍ରକୃତ କାଳେ ଯଦି ମୁଁ କାଳେ ଭୁଲ କହୁଛି କି, ତା ଛଡ଼ା ନିଜ ବେଳେବେଳେ କ'ଣ ହୁଏ କି, ନିଜ ପାଖରେ ଥିବା ଲୋକଟି ଯାହା ନ କହିକି ଆମେ ଆଉ ଜଣେ କହିଲେ ସେଟାକୁ ବି ବିଶ୍ୱାସ କରନ୍ତି। ତା ଛଡ଼ା ଏଇଟା କେବେ ଭୁଲ କହେନି। ଦେଖନ୍ତୁ, ଏଠି ହେଇ ଓଡ଼ିଆ ଲେଖା ହେଇଛି। ତାପରେ ଏଇଟା ହେଉଛି ତାର ଏଟିମୋଲୋଜି, ମାନେ ଏଇଟା ଏଇ ଶବ୍ଦଟା ବରୋଡ୍ ଫ୍ରମ୍ ସାଂସ୍କ୍ରିଟ। ହଁ, ସଂସ୍କୃତ ଶବ୍ଦରୁ ଆସିଛି। ଭଲ କରି ଦେଖନ୍ତୁ, ଏଇଟା ଗୋଟେ ସଂସ୍କୃତ ଶବ୍ଦରୁ ଆସିଛି। ଗୋଟେ ମୋତେ ଭଲ କରିକି ଏଇଟା କ୍ଲାରିଟି ଆସୁନି। ପ୍ରୋଟୋ ଇଣ୍ଡୋ ଇରାନିଆନ୍ ଶବ୍ଦ ଏଇଟା, ସେଇଠୁ ଆସିଛି। ୟୁରୋପିଆନରେ ମଧ୍ୟ ସେଇ ସିଂହ। ଆଉ ତାର ପ୍ରୋନାଉନ୍ସିଏସନ୍ କେମିତି ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, ଆରେ ଅଡ଼ିଓରେ ମୁଁ ହାତ ମାରୁଛି। ଦେଖନ୍ତୁ, ଏବେ ଅଡ଼ିଓରେ ମୁଁ ପ୍ରେସ୍ କରୁଛି। ସିଂହ। ଆଉ ଥରେ ବି ଶୁଣନ୍ତୁ। ସିଂହ। ଆହୁରି ଥରେ ବି ଶୁଣନ୍ତୁ। ସିଂହ। ତ ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ଆପଣମାନେ ତ ଶୁଣିଲେ ସେ ଉଚ୍ଚାରଣ, ଆଉ ମୋର କହିବା ଦରକାର ନାହିଁ। ତା ଛଡ଼ା ଆପଣମାନେ ନିଜେ ତର୍ଜମା କରିବା ପାଇଁ ମୁଁ ଭଲ କରି ଲେଖିକି ଜଣେଇଲି। ଆଉ ସେମିତି ଆପଣ ବି ସଂହତିଟା କେମିତି କହୁଛି, ତାକୁ ବି ଆପଣ ନିଜେ ଶୁଣିବେ ଆଉ ଶୁଣିକି ମୋତେ ମତାମତ ନିଶ୍ଚୟ ଦେବେ ଏଇଠି। ହଁ, ଆହୁରି ଗୋଟେ କଥା, ମୁଁ କ୍ଷମା ଚାହିଁବି। ମୁଁ କାହାକୁ ଆଘାତ ଦେବାକୁ ଏ ଭିଡ଼ିଓଟି ବନେଇନି କି ମୋ ସହିତ ଯିଏ ଯୁକ୍ତି କରିଥିଲେ, ମୁଁ ତାଙ୍କୁ ବି କିଛି ଏଠି ମାନେ ଜଣେଇବାକୁ ଚାହୁଁନି ଯେ ସେ ବହୁତ ବଡ଼ ଭୁଲ ମଣିଷ। ଅନେକ ଲୋକ ପୁରା କହିଲେ, ଅଫିସର ଅନେକ ଲୋକ କହିଲେ ମାନେ ଯେ ହଁ, ସିଂହ। କିନ୍ତୁ କାରଣ ମୁଁ ଯେତେବେଳେ ସମାଚାର, ଯେତେବେଳେ ଆମେ ମଣିଷ କ'ଣ ସମାଜରୁ ଶୁଣିକି କିଛି ଶିଖେ, ମାନେ କୋଉଠି ଆମେ ଆଗରୁ ନ୍ୟୁଜ୍ ପେପର ଆମର ମାଧ୍ୟମ ଥିଲା, ଏବେ ଆମେ ତ ମିଡ଼ିଆକୁ ସବୁ ଦେଖୁଛନ୍ତି ନା, ଯିଏ ଯାହା କହିଦେଲା ଆମେ ସେଇ ଅନୁସାରେ ମାନେ ଚଲେଇଛନ୍ତି କହିବାଟା। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଏ କଥାଟାକୁ ସକାରାତ୍ମକ ଭାବେ ନେଇଥିବେ, ମୋତେ କେବେ ଭୁଲ ବୁଝିବେନି। ମୋର କିଛି ନିଜକୁ ଜ୍ଞାନୀ ବୋଲି ଜଣେଇବାର କିଛି ନାହିଁ, କିନ୍ତୁ ମୁଁ ଚାହୁଁଛି ଯେ ଓଡ଼ିଆ ଭାଷାର ଶୁଦ୍ଧ ଉଚ୍ଚାରଣ ହଉ। ଆଉ ଆମ ଓଡ଼ିଆଟା ପୁରା ଶାସ୍ତ୍ରୀୟ ଭାଷା, ଗୋଟେ ସୁନ୍ଦର ଭାଷା, 6 ନମ୍ବର ସ୍ଥାନରେ ଅଛି। ଆମେ ଗର୍ବରେ କହିବା ଉଚିତ ଯେ ଆମେ ଓଡ଼ିଆ, ଆଉ ଆମେ ଏ ଉଚ୍ଚାରଣକୁ ନିଶ୍ଚିତ ସୁନ୍ଦର ଭାବରେ କହିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ।